ବନ୍ୟା ବିପନ୍ନ ମାନଙ୍କୁ ସରକାରୀ ସହାୟତା ଦାବି ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଯୋଗଦେଇ ପ୍ରକାଶ କରିଥିଲେ, ଚାନ୍ଦବାଲି ବିଧାନସଭା କ୍ଷେତ୍ରରେ 26 ପଞ୍ଚାୟତର ଲୋକେ 7 ଦିନ ହେବ ବନ୍ୟା ପାଣିରେ ପ୍ରଭାବିତ ହୋଇଛନ୍ତି। ଏଥିରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ରହିଛନ୍ତି। ସରକାରଙ୍କ ପକ୍ଷରୁ ବନ୍ୟା ବିପନ୍ନ ମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଦେବା ଦୂରର କଥା, ଶୁଖିଲା ଖାଦ୍ୟ ମଧ୍ୟ ଆଜି ଯାଏ ବଣ୍ଟନ ହୋଇପାରିଲା ନାହିଁ। ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ନଷ୍ଟ ହୋଇଯାଇଥିବାରୁ ବିନା ଆକଳନରେ 72 ଘଣ୍ଟା ମଧ୍ୟରେ ଚାଷୀମାନଙ୍କୁ ସେଣ୍ଟ୍ରାଲ ରିଲିଫ ଫଣ୍ଡ ମାଧ୍ୟମରେ ଚାଷୀମାନଙ୍କୁ ଚେକ୍ ପ୍ରଦାନ କରାଯିବା ସହ କ୍ଷତିପୂରଣ ଘୋଷଣା କରିବା ନେଇ, ଚାଷୀମାନଙ୍କୁ ଋଣ ଛାଡ଼ କରାଯିବା ସହ ନୂଆ ଋଣ ପ୍ରଦାନ କରାଯିବା ନେଇ ବିଜେପି ଦାବି କରିଛି। ଲୋକଙ୍କର ଚାଷ ସହ ବାସ ନଷ୍ଟ ହୋଇଯାଇଥିବାରୁ ସଠିକ୍ ଆକଳନ କରିବା ସହ ତୁରନ୍ତ ବିପନ୍ନମାନଙ୍କୁ ଘର ଓ ବନ୍ୟା ଅଞ୍ଚଳରେ ରାସ୍ତାଘାଟ ଶୀଘ୍ର ମରାମତି ଏବଂ ବନ୍ୟା ପ୍ଲାବିତ ଅଞ୍ଚଳରେ ମହାମାରୀ ଆସିବା ପୂର୍ବରୁ ଶୀଘ୍ର ଡାକ୍ତରୀ ଟିମ୍ ପଠାଇ ଓ ପଞ୍ଚାୟତଗୁଡ଼ିକୁ ବିଶୋଧନ କରିବା ପାଇଁ ବିଜେପି ପକ୍ଷରୁ ଦାବି ହୋଇଛି। ବିଧାନସଭାର 26 ପଞ୍ଚାୟତ ବର୍ତ୍ତମାନ ବନ୍ୟା ପାଣି ଦ୍ୱାରା ପ୍ରଭାବିତ ହୋଇଛି ଏବଂ ଲକ୍ଷାଧିକ ଲୋକ ପାଣି ଘେରରେ ଅଛନ୍ତି। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ଏପର୍ଯ୍ୟନ୍ତ ପ୍ରଶାସନ କୋଖାଦ୍ୟ ପର୍ଯ୍ୟନ୍ତ ଟିକେ ପହଞ୍ଚାଇ ପାରିନି, ଚୂଡ଼ା ମୁଠେ ପହଞ୍ଚାଇ ପାରିନି ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲରେ ଯେଉଁମାନେ ଅଛନ୍ତି। ଇମିଡ଼ିଏଟଲି ଋଣ ଘୋଷଣା କରିବା କଥା, ସ୍କୁଲ ଫିସ୍ ଛାଡ଼ କରିବା କଥା, ଇମିଡ଼ିଏଟଲି ଋଣ ପ୍ରଦାନ ପାଇଁ ଆଦେଶ ଦେବା କଥା, ନିର୍ଦ୍ଦେଶ ଦେବା କଥା। ଋଣ ଛାଡ଼ ସହିତ ନୂଆ ଋଣ ଦେଲେ ରବି ଫସଲ ହେବ, ଆତ୍ମନିର୍ଭର ଲୋକ ହେବେ, ଇଏ କାର୍ଯ୍ୟକ୍ରମ ତୁରନ୍ତ ସରକାର କରନ୍ତୁ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିଆବ ଟିଭି।